ନାଇଁ ନାଇଁ ଟାଇମ ହେଲାଣି ଆଉ ଛାଡ଼ି ହବନି ବୁଝନ୍ତୁ ଟିକେ ଆମେ କ'ଣ କରିବୁ ନାଇଁ ନାଇଁ ଆମେ କ'ଣ କରିବୁ ଟାଇମ ହେଇଗଲାଣି ସାର୍ ପାର୍ଟି କରିବେ ମୋତେ ମୁଁ କ'ଣ କରିବି ଆପଣ ବୁଝୁନାହାନ୍ତି ମ୍ୟାଡ଼ାମ ସାର୍ ସାର୍ ମୋତେ ପାର୍ଟି କରିବେ ସାର୍ କ'ଣ ହେଲା? ନାଇଁ ନାଇଁ ସାର୍ ମନା କରୁଛନ୍ତି ମୋତେ ଛାଡ଼ିବାକୁ ଛାଡ଼ ତାକୁ ଯାଅ। ହଉ ହଉ ମ୍ୟାଡ଼ାମ ଯାଆନ୍ତୁ। अरे